ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ। ଭାଇମାନେ, ଆଜି ଜଟଣୀ ବ୍ଲକର ଗୋଟେ ଆସାମର ଗୋଟେ ଗାଡ଼ି ପଡ଼ିଥିଲା, ଆମର ପିନ୍ ପଡ଼ିଥିଲା। ଆଉ ପିନ୍ ଶୁଣିକି ଆମର ବହୁତ ଭାଇମାନେ ଆସିଥିଲେ। ଆଉ ସେଠିକି ଆସିକି ମଧ୍ୟ ସେ ଡ୍ରାଇଭରଙ୍କ ସାଙ୍ଗେ ଦେଖା ହେଲେ, ଯାହା ସାଙ୍ଗେ ମାଡ଼ ହୋଇଥିଲା ତା ସାଙ୍ଗେ ମଧ୍ୟ ଭେଟିଲେ। ଆଉ ସମ୍ପୂର୍ଣ୍ଣ ରୂପେ କ'ଣ ଡିଟେଲ୍ସ ବାହାରିଲା? ଆଉ ପ୍ରଥମରୁ ତ ଆମେ ଦେଖିଲୁ ଯେ ସେ ଡ୍ରାଇଭର ଭାଇଟି ଡ୍ରେସ୍ରେ ନାହାନ୍ତି, କିନ୍ତୁ ଯେହେତୁ ବାହାର ରାଜ୍ୟର, ସେଥିପ୍ରତି ସିମ୍ପାଥି ଦୃଷ୍ଟିରୁ ଆମେ ମଧ୍ୟ ଆମ ଭାଇମାନେ ରହିଥିଲେ। ମୁଁ ଅନୁରୋଧ କରୁଛି, ଆମର ଲକ୍ଷ୍ମୀଧର ଭାଇ, ଜଟଣୀ ଡ୍ରାଇଭର ମହାସଂଘର ଉପଦେଷ୍ଟା ମଧ୍ୟ ଡିଟେଲ୍ସରେ ଆପଣଙ୍କୁ କହିଦେବେ। ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। 30 ଜିଲ୍ଲା, 314 ବ୍ଲକ, 6800 ଭାଇ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଭାଇମାନେ, ଯେଉଁ କେସ୍ଟି ପଡ଼ିଥିଲା ଆମର ଏଠି ଜଟଣୀରେ, ଆମେ ଆସିଥିଲୁ। ମୁଁ ନିଜେ ଗଲି ସେ ଥାନା ଭିତରକୁ। ଭିତରକୁ ଗଲା ପରେ ଯେଉଁ ଡିସିଓ ଯିଏ ଥିଲେ ଆଜିର, ତାଙ୍କ ସାଙ୍ଗରେ କଥା ହେଲି। ସେ କହିଲେ ସେ ଭାଇ ଅଛନ୍ତି ଭିତରେ, ତାଙ୍କ ମୋବାଇଲଟି ସୁଇଚ୍ ଅଫ୍, କିନ୍ତୁ ମୋବାଇଲ ନେଇଯାଇଛନ୍ତି ଥାନାବାଲା। ଆଉ ନେବା ପରେ ମୁଁ ସେ ମାଲିକଙ୍କ ସାଙ୍ଗରେ କଥା ହେଲି, ସେ ମାଲିକଙ୍କ ନମ୍ବର ଆଣିଲି। ଏ ଯେଉଁ ବାଇକ୍, ଯେଉଁ ପାର୍ଟି ମାଡ଼ ହେଇଛି, ସେ ବାଇକ୍ ବାଲା ଦେଲେ ସେ ମାଲିକଙ୍କ ନମ୍ବର। ସେ ମାଲିକ କହିଲେ ଯେ ଆମେ ନିଜ ନିଜ ଭିତରେ ଆଲୋଚନା କରିଦେଇଛୁ ଆଉ ସେ କାମଟି ଅଲରେଡ଼ି ସରିଯାଇଛି। ତେଣୁକରି ଆଉ ବିଶେଷ କିଛି ଆଲୋଚନା ନ କରିକିରି ସେ ସମସ୍ୟାର ସମାଧାନ ନିଜେ ଥାନାରେ କରିବେ, ଲିଖିତ ଆକାରରେ ଦେଇଛନ୍ତି। ତେଣୁକରି ଯାହା ବର୍ତ୍ତମାନ ହେଲା, ବର୍ତ୍ତମାନ ଆମର ଉପସ୍ଥିତ ଅଛନ୍ତି ସମସ୍ତ ଭାଇ ଏଠି, ତାଙ୍କରି ମୁହଁରୁ କ'ଣ ଶୁଣିବା। କୁହନ୍ତୁ। ନାଇଁ, ବର୍ତ୍ତମାନ ତ ଆମର ସେ ଆମେ ତ ଦେଖିଲୁ, ସେ ତ ମାଲିକ ମହୋଦୟ ବି ଆମ ଭାଇମାନଙ୍କୁ କହିଲେ ଯେ ବର୍ତ୍ତମାନ ଆପଣଙ୍କର ଆଉ କିଛି ମୁଣ୍ଡ ଖେଳିବାର ନାହିଁ, ଆମର ଫାଇନାଲ୍ ହେଇଗଲା ଆପଣ ଆମର ଆପୋଷ ବୁଝାମଣାରେ। ଆମେ ବି ସେ ଅପୋଜିଟ୍ ପାର୍ଟି, ଯେଉଁ ବାଇକ୍ ପାର୍ଟି ଯିଏ ଥିଲେ, ଲୋକାଲ୍ ଲୋକ, ତାଙ୍କୁ ପଚାରିଲୁ, ଆଚ୍ଛା ଭାଇମାନେ ତମେ? ନା, ହଁ, ଆମେ ମାଲିକ ସାଙ୍ଗେ କଥା ହେଇଗଲୁ ଆଉ ଆପଣମାନେ ଆଉ କିଛି ଅସୁବିଧା ନାହିଁ। ତେଣୁକରି ଭାଇମାନେ, ଆମେ ଆମ ବାଟରେ ଯାଉଛୁ। ତେଣୁକରି ମାଲିକ ବି କହିଲେ, ନାଇଁ, ଆମେ ଆମର ଆପୋଷ ବୁଝାମଣା ସରିଯାଇଛି। ଡ୍ରାଇଭର ମହୋଦୟ ସେ ଭିତରେ ଅଛନ୍ତି। ତେଣୁକରି ସିଏ ମାଲିକ କହିଲେ ଯେ ଆପଣ ଆଉ କିଛି ମୁଣ୍ଡ ଖେଳିବା ଦରକାର ନାହିଁ। ତେଣୁ ଆମର ଆପୋଷ ବୁଝାମଣାରେ ଯାହା ତୁଟିଛି, ଆମେ ସେଇ ଭାଇମାନଙ୍କୁ ଦେଇକି ଆମେ ଆମ ବାଟରେ ଯିବା। ଆପଣଙ୍କର ମୁଣ୍ଡ ଖେଳିବା କିଛି ଆବଶ୍ୟକତା ନାହିଁ। ଆମର ଯାହା କଥାବାର୍ତ୍ତା ଆମ ଦୁଇ ଜଣଙ୍କ ମଧ୍ୟରେ ସରିଯାଇଛି। ଆମେ ଉଭୟଙ୍କୁ ପଚାରିଲୁ ମଧ୍ୟ ଯେ ବାଇକ୍ ଆରୋହୀଙ୍କୁ ପଚାରିଥିଲୁ ଆଉ ଉଭୟ ମାଲିକଙ୍କ ସାଙ୍ଗରେ ଆମ ଲକ୍ଷ୍ମୀଧର ଭାଇ କଥା ହେଇଥିଲେ। ଆଉ ସବୁ ଜିନିଷ ପରେ ଆମେ ଏହା ଫାଇନାଲ୍ କଲୁ, ଠିକ୍ ଅଛି, ଯଦି ଆପୋଷ ବୁଝାମଣାରେ ଆପଣଙ୍କର ସରିଯାଇଛି, ତାହେଲେ ଆମେ ଆମ ବାଟରେ ଯାଉଛୁ, ରହିଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।